ନମସ୍କାର ସାଙ୍ଗମାନେ, ଆଜି ମୁଁ ତୁମକୁ ଗୋଟିଏ ଏମିତି କାହାଣୀ ଶୁଣେଇବାକୁ ଯାଉଛି, ଯାହା ମାଆର ସଂଜ୍ଞା ବଦଳେଇ ଦେବ। କୁହନ୍ତି ନା, ମା ହେବା ପାଇଁ ଗର୍ଭଧାରଣ କରିବା ଜରୁରୀ ନୁହେଁ, ଜରୁରୀ ହେଉଛି ଗୋଟେ ମା ପରି ହୃଦୟ। ସମାଜରେ ସାଉତୁଣୀ ମାକୁ ସବୁବେଳେ ଦାହାଣୀର ଆଖ୍ୟା ଦିଆଯାଏ। କିନ୍ତୁ ଯେତେବେଳେ ଗୋଟେ ଯୁବତୀ ଝିଅ ନିଜ ସାଉତୁଣୀ ପୁଅ ପାଇଁ ନିଜ ସ୍ୱାମୀ ଆଉ ସମାଜ ସହିତ ଲଢ଼ିଯାଏ, ଏହା କାହାଣୀ ଗୋଟେ ସୁନ୍ଦରୀ ସାଉତୁଣୀ ମା ଆଉ ଗୋଟେ ଘୃଣା କରୁଥିବା ପୁଅର। ଆପଣଙ୍କୁ ଏହି କାହାଣୀ ପାଣି ବାହାର କରିଦେବ। ନିଜ ଯୌବନାରେ ମା ତା ପୁଅ ସହ। ଆସନ୍ତୁ, ସମ୍ପୂର୍ଣ୍ଣ ଶୁଣିବା କାହାଣୀଟିକୁ ଶେଷ ଯାଏ। ତା ଆଗରୁ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲ ଅଲିଶା ନଲେଜକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୋ ନାଁ ସୁହାନୀ, ବୟସ 30 ବର୍ଷ। ମୁଁ ବାରିପଦାର ଗୋଟି ମଧ୍ୟବିତ୍ତ ପରିବାରରୁ। ଭଗବାନ ମୋତେ ରୂପ ଦେବାରେ କୌଣସି କର୍ପଣ କରିନଥିଲେ। ମୋ ରଙ୍ଗ ଦୁଧ ଅଳତା ପରି ଗୋରା। ମୋ ଉଚ୍ଚତା 5 ଫୁଟ 5 ଇଞ୍ଚ। ମୋ ଦେହର ଗଠନ ଭାରି ଆକର୍ଷଣୀୟ ଥିଲା। ମୁଁ ସାଧାରଣ କଟନ ଶାଢ଼ୀ ପିନ୍ଧିବା ପସନ୍ଦ କରେ। ଯେତେବେଳେ ମୁଁ ନାଲି ରଙ୍ଗର ଶାଢ଼ୀ ପିନ୍ଧି ମଥାରେ ସିନ୍ଦୁର ଆଉ ପାଦରେ ପାୟଲ ପିନ୍ଧି ଚାଲେ, ଦେଖୁଥିବା ଲୋକଙ୍କ ନିଶ୍ୱାସ ଅଟକିଯାଏ। ମୋ ଲମ୍ବା କଳା ବାଳ ଯେତେବେଳେ ମୋ ପିଠି ଉପରେ ଖସିପଡ଼େ, ସେଇଟା ମୋ ସୌନ୍ଦର୍ଯ୍ୟକୁ ଦୁଇଗୁଣ କରିଦେଉଥିଲା। ମୋ ବଡ଼ ବଡ଼ ଆଖିରେ ସବୁବେଳେ ଗୋଟେ ସରଳତା ଥିଲା। ସମସ୍ତଙ୍କ ମନ ଛୁଇଁଯାଏ ଆଉ ସମସ୍ତଙ୍କ ଆଖି ଲାଖିଯାଏ ଆଉ ମୋତେ ଅନେଇ ରୁହନ୍ତି। କିନ୍ତୁ ମୋ ଭାଗ୍ୟରେ ପ୍ରେମ ନଥିଲା, ଥିଲା କେବଳ ସମଝୌତା। ଆଉ ସେଇ ପ୍ରେମ ପାଇଁ ମୁଁ ବ୍ୟାକୁଳ ଥିଲି। ସେତେବେଳେ ମୋତେ ସାହା ହେଲା ମୋ ସବତ ପୁଅ ଅବି। ମୋ ବାପାଙ୍କ ବ୍ୟବସାୟ ବୁଡ଼ିଗଲା ପରେ ସେ ଗୋଟେ ଧନୀ ଲୋକ ସହିତ ମୋ ବିବାହ ଠିକ୍ କଲେ। ପାତ୍ର ଥିଲେ ଆଦିତ୍ୟ। ଆଦିତ୍ୟ, ବୟସ 40 ବର୍ଷ। ସେ ଗୋଟେ ବିଶାଳ ଇଣ୍ଡଷ୍ଟ୍ରିଲିଷ୍ଟ। ତାଙ୍କ ସ୍ତ୍ରୀ 2 ବର୍ଷ ତଳେ କ୍ୟାନ୍ସରରେ ମରିଯାଇଥିଲେ। ତାଙ୍କ ଗୋଟେ 6 ବର୍ଷର ପୁଅ ଥିଲା, ଆୟୁଷ। ଆଦିତ୍ୟଙ୍କ ଗୋଟେ ସ୍ତ୍ରୀ ଦରକାର ନଥିଲା, ତାଙ୍କ ପୁଅ ପାଇଁ ଗୋଟେ ଆୟା ବା କେୟାର ଟେକର ଦରକାର ଥିଲା। ମୋ ରୂପ ଆଉ ଯୌବନ ଦେଖି ସେ ରାଜି ହେଇଗଲେ, କିନ୍ତୁ ସାଫ ସାଫ କହିଦେଲେ, "ସୁହାନୀ, ମୋ ହୃଦୟରେ ମୋ ପ୍ରଥମ ସ୍ତ୍ରୀ ରିୟା ପାଇଁ ଜାଗା ଅଛି। ତୁମେ କେବଳ ଆୟୁଷର ଦେଖାଶୁଣା କରିବା ପାଇଁ ଆସୁଛ।" ସେତେବେଳେ ମୋ ବୟସ ମାତ୍ର 22 ବର୍ଷ ଥାଏ। ମୋ ଯୌବନର ଚଟପଟ ହେଉଥାଏ। ମୁଁ କାନ୍ଦିଲି, କିନ୍ତୁ ବାପାଙ୍କ ଲୋନ୍ ସୁଝାଇବା ପାଇଁ ମୁଁ ରାଜି ହେଲି। ଗୋଟେ 22 ବର୍ଷର ଝିଅ, ଯିଏ ନିଜ ରାଜକୁମାରର ସ୍ୱପ୍ନ ଦେଖୁଥିଲା, ସେ ଆଜି ଗୋଟେ 6 ବର୍ଷର ପିଲାର ସାଉତୁଣୀ ମା ବନିବାକୁ ଯାଉଥିଲା। ବାହାଘର ପରେ ମୁଁ ଆଦିତ୍ୟଙ୍କ ବିଶାଳ ହ୍ୱାଇଟ୍ ହାଉସ୍ ବଙ୍ଗଳାରେ ପହଞ୍ଚିଲି। ଘରେ ଆଦିତ୍ୟଙ୍କ ବଡ଼ ଭଉଣୀ, ମୋର ନଣଦ ମାଳିନୀ ଥିଲେ। ମାଳିନୀ ଦିଦିଙ୍କ ନଜର ମୋ ଉପରେ ଖରାପ ଥିଲା। ସେ ଚାହୁଁନଥିଲେ ଆଦିତ୍ୟ ପୁଣି ବିବାହ କରନ୍ତୁ, କାରଣ ସେ ଆଦିତ୍ୟଙ୍କ ସମ୍ପତ୍ତି ଉପରେ ଆଖି ପକେଇଥିଲେ। ଗୃହପ୍ରବେଶ ବେଳେ ମୁଁ ଆୟୁଷକୁ ଦେଖିଲି। ଆୟୁଷ ଗୋଟେ ସୁନ୍ଦର କିନ୍ତୁ ଉଦାସ ପିଲା। ସେ ସୋଫା ପଛରେ ଲୁଚି ମୋତେ ଦେଖୁଥିଲା। ତା ଆଖିରେ ଭୟ ଆଉ ଘୃଣା ଥିଲା। ମୁଁ ହସିକି ତା ପାଖକୁ ଗଲି। "ଆୟୁଷ, ମୁଁ ତୁମ..." ମୁଁ ମା କହିବା ପୂର୍ବରୁ ଆୟୁଷ ଚିତ୍କାର କଲା, "ହଟ୍, ତୁ ଦାହାଣୀ! ତୁ ମୋ ମାକୁ ଖାଇଗଲୁ। ତୁ ଯାହା ବି ହେଇଯା, ମୋ ମା ହେଇପାରିବୁନି।" ସେ ମୋ ହାତରେ କାମୁଡ଼ିଦେଲା। "ଆଃ!" ମୁଁ କଷ୍ଟରେ ଚିତ୍କାର କଲି। ମାଳିନୀ ଦିଦି ହସିଲେ, "ଦେଖିଲୁ, ପିଲା ତୋତେ ଘୃଣା କରେ। ତୁ କେବଳ ଏହି ଘରର ଶୋ ପିସ୍। ବେଶୀ ମା ହେବାକୁ ଚେଷ୍ଟା କରିବୁନି।" ଆଦିତ୍ୟ ଅଫିସରୁ ଫେରିଲେ। ସେ ମୋ କଥା ଶୁଣିଲେ ନାହିଁ। "ସୁହାନୀ, ପିଲାକୁ ହ୍ୟାଣ୍ଡଲ କରିବା ତୋର କାମ। ଯଦି ତୁ ତାକୁ କନ୍ଦାଇବୁ, ତେବେ ମୁଁ ତତେ ଛାଡ଼ିବିନି।" ପ୍ରଥମ ରାତି, ଫର୍ଷ୍ଟ ନାଇଟ୍ ରେ ଆଦିତ୍ୟ ସୋଫାରେ ଶୋଇଲେ। ମୁଁ ବେଡ୍ ଉପରେ ବସି ରାତି ସାରା କାନ୍ଦିଲି। ଦିନ ବିତିବାକୁ ଲାଗିଲା। ମୁଁ ଆୟୁଷର ମନ ଜିଣିବା ପାଇଁ ବହୁତ ଚେଷ୍ଟା କଲି। ମୁଁ ତା ପାଇଁ ଟେଷ୍ଟି ଟିଫିନ୍ ବନଉଥିଲି। ଆୟୁଷ ସ୍କୁଲରେ ଟିଫିନ୍ ଫିଙ୍ଗି ଦଉଥିଲା। ମୁଁ ତା ହୋମୱାର୍କରେ ହେଲ୍ପ କରିବାକୁ ଗଲେ ସେ ବହି ଚିରି ଦଉଥିଲା। ମାଳିନୀ ଦିଦି ଆୟୁଷର କାନରେ ବିଷ ଭରୁଥିଲେ, "ଆୟୁଷ, ଏହି ସୁହାନୀ ତୋର ବାବାଙ୍କୁ ତୋଠାରୁ ଛିନେଇ ନେବ। ତାକୁ ଘରରୁ ବାହାର କର।" ଗୋଟେ ଦିନ ମୁଁ ଆୟୁଷ ପାଇଁ ଗାଜର ହାଲୁଆ ବନେଇଥିଲି। ମୁଁ ନାଲି ଶିଫନ୍ ଶାଢ଼ୀ ପିନ୍ଧିଥିଲି। କିଚେନରେ କାମ କରି ମୋ ଦେହ ପସିନାରେ ଭିଜି ଯାଇଥିଲା। ଶାଢ଼ୀ ମୋ ଦେହରେ ଲାଖି ଯାଇଥିଲା। ମୁଁ ବୋଲ୍ ନେଇକି ଆୟୁଷ ପାଖକୁ ଗଲି। "ଆୟୁଷ ବେଟା, ଦେଖ ମୁଁ କ'ଣ ଆଣିଛି।" ଆୟୁଷ ଭିଡିଓ ଗେମ୍ ଖେଳୁଥିଲା। ସେ ବୋଲ୍କୁ ଗୋଟେ ଲାତ ମାରିଲା। ଗରମ ହାଲୁଆ ମୋ ଗୋରା ପାଦ ଉପରେ ପଡ଼ିଲା। ଆଃ! ମୋ ଚମଡ଼ା ପୋଡ଼ିଗଲା। ଆୟୁଷ ହସିଲା, "ଯା ଏଠୁ, ମୋତେ ତୋର ଖାଇବା ଦରକାର ନାହିଁ।" ମୁଁ କାନ୍ଦି ଚିପି ରୁମ୍କୁ ଗଲି। ମୋ ପାଦରେ ଫୋଟକା ହେଇଯାଇଥିଲା। କିନ୍ତୁ ମୁଁ ଆଦିତ୍ୟଙ୍କୁ କିଛି କହିଲି ନାହିଁ, କାଳେ ସେ ଆୟୁଷକୁ ମାରିବେ। ମାଳିନୀ ଦିଦି ଦେଖିଲେ ଯେ ସୁହାନୀ ଏତେ ସହି ବି ଘର ଛାଡ଼ୁନାହିଁ। ସେ ଗୋଟେ ଭୟଙ୍କର ପ୍ଲାନ୍ କଲେ। ଆଦିତ୍ୟ 2 ଦିନ ପାଇଁ ବିଜନେସ୍ ଟୁର୍ରେ ଦିଲ୍ଲୀ ଗଲେ। ଘରେ କେବଳ ମୁଁ, ଆୟୁଷ ଆଉ ମାଳିନୀ ଦିଦି ଥିଲୁ। ରାତି 10ଟା। ଆୟୁଷ ତା ରୁମ୍ରେ ଶୋଇଥିଲା। ମାଳିନୀ ଦିଦି ଆୟୁଷର ରୁମ୍ର ଏସିର ଟେମ୍ପରେଚର ପୂରା ଲୋ କରିଦେଲେ ଆଉ ରିମୋଟ୍ ଲୁଚେଇ ଦେଲେ। ତାପରେ ସେ ରୁମ୍ର ଦ୍ୱାର ବାହାରୁ ଲକ୍ କରିଦେଲେ। ଆୟୁଷକୁ ଆସ୍ଥମା ଥିଲା ବା ଶ୍ୱାସ ରୋଗ ଥିଲା। ଥଣ୍ଡା ତା ପାଇଁ ବିଷ ସମାନ। ମାଳିନୀ ଦିଦିଙ୍କ ପ୍ଲାନ୍ ଥିଲା, ଆୟୁଷର ଦେହ ଖରାପ ହେବ ଆଉ ସମସ୍ତ ଦୋଷ ସୁହାନୀ ଉପରେ ପଡ଼ିବ ଯେ ସେ ପିଲାକୁ ମାରିବାକୁ ଚାହୁଁଛି। ରାତି 12ଟା। ମୁଁ ମୋ ରୁମ୍ରେ ଶୋଇଥିଲି। ହଠାତ୍ ମୋତେ କିଛି ଶବ୍ଦ ଶୁଭିଲା। ମା, ବାବା, ବଞ୍ଚାଅ! କ୍ଷୀଣ ସ୍ୱର। ମୁଁ ଉଠି ପଡ଼ିଲି। ସ୍ୱର ଆୟୁଷ ରୁମ୍ରୁ ଆସୁଥିଲା। ମୁଁ ଦୌଡ଼ିକି ଗଲି। ଡୋର୍ ଲକ୍ ଥିଲା। ଆୟୁଷ, ଆୟୁଷ, ଡୋର୍ ଖୋଲ! ଭିତରେ ଆୟୁଷ ଜୋରରେ ଖାସୁଥିଲା। ତା ନିଶ୍ୱାସ ଅଟକି ଯାଉଥିଲା। ମା, ଛାତି କଷ୍ଟ ହେଉଛି। ମୁଁ ମାଳିନୀ ଦିଦିଙ୍କୁ ଡାକିଲି। ଦିଦି, ଡୋର୍ କିଏ ଲକ୍ କଲା? ଚାବି ଦିଅନ୍ତୁ। ମାଳିନୀ ଦିଦି ନିଜ ରୁମ୍ରେ ଶୋଇ ନାଟକ କରୁଥିଲେ। ସେ ଡୋର୍ ଖୋଲିଲେ ନାହିଁ। ମୁଁ ବୁଝିଗଲି, ଏହା ଷଡ଼ଯନ୍ତ୍ର। ଆୟୁଷର ସ୍ୱର କମିଯାଇଥିଲା। ଯଦି ମୁଁ ଜଲ୍ଦି କିଛି ନ କରେ, ପିଲାଟି ମରିଯିବ। ମୁଁ ଦୌଡ଼ିକି ଷ୍ଟୋର ରୁମ୍ରୁ ଗୋଟେ ହତୁଡ଼ି ଆଣିଲି। ମୁଁ ମୋ ଶାଢ଼ୀ କାନି ଖୋସିଦେଲି। ମୋ ଦେହରୁ କୋଉଠୁ ଶକ୍ତି ଆସିଲା କେଜାଣେ, ଧୁମ୍ ଧୁମ୍, ମୁଁ ଡୋର୍ ଲକ୍ ଉପରେ ପ୍ରହାର କଲି। ମୋ ହାତ କଟିଗଲା, ରକ୍ତ ବାହାରିଲା, କିନ୍ତୁ ମୁଁ ରୁକିଲି ନାହିଁ। 5 ମିନିଟ୍ର ସଂଘର୍ଷ ପରେ ଲକ୍ ଭାଙ୍ଗିଗଲା। ମୁଁ ଭିତରକୁ ପଶିଲି। ରୁମ୍ ପୂରା ଫ୍ରିଜର ପରି ଥଣ୍ଡା ଥିଲା। ଆୟୁଷ ବେଡ୍ ଉପରେ ନୀଳ ପଡ଼ିଯାଇଥିଲା। ସେ ନିଶ୍ୱାସ ନେଇପାରୁନଥିଲା। ମୁଁ ତୁରନ୍ତ ଏସି ବନ୍ଦ କରିଦେଲି। ମୁଁ ଆୟୁଷକୁ ତୋଳିନେଲି। ଆୟୁଷ, କିଛି ହେବନି, ମୁଁ ଅଛି। ମୁଁ ତାକୁ ମୋ ଛାତିରେ ଜାବୁଡ଼ି ଧରିଲି, ବଡି ହିଟ୍ ଦେବା ପାଇଁ। ମୋ ଉଷୁମା ଦେହର ସ୍ପର୍ଶ ପାଇଁ ଆୟୁଷ ଟିକେ ଶାନ୍ତ ହେଲା। ମୁଁ ତାର ଇନହେଲର ଖୋଜିଲି ଆଉ ତାକୁ ପମ୍ପ ଦେଲି। ଧୀରେ ଧୀରେ ଆୟୁଷର ନିଶ୍ୱାସ ନର୍ମାଲ ହେଲା। ସେ ଆଖି ଖୋଲିଲା। ତା ଆଖିରେ ଆଜି ଘୃଣା ନଥିଲା, ଥିଲା କେବଳ ଭୟ ଆଉ ଆଶ୍ଚର୍ଯ୍ୟ। ସେ ଦେଖିଲା ଯେ ଯେଉଁ ସାଉତୁଣୀ ମାଆକୁ ସେ ଘୃଣା କରୁଥିଲା, ସେ ଆଜି ରକ୍ତରଞ୍ଜିତ ହାତରେ ତାକୁ ଜାବୁଡ଼ି ଧରିଛି। ଆଦିତ୍ୟ ନିଜ ବେଲ୍ଟ କାଢ଼ିଲେ। ମୁଁ ତୋତେ ବିହା କରିଥିଲି ଆୟୁଷର ମା ହେବା ପାଇଁ, ହତ୍ୟାରା ନୁହେଁ। ଆଜି ତୋର ରୂପର ଅହଙ୍କାର ମୁଁ ଭାଙ୍ଗିବି। ଆଦିତ୍ୟ ବେଲ୍ଟ ହାତରେ ଧରି ମୋ ଆଡ଼େ ମାଡ଼ି ଆସିଲେ। ମୁଁ ଭୟରେ ପଛେଇଗଲି। ଆଦିତ୍ୟ, ବିଶ୍ୱାସ କରନ୍ତୁ, ମୁଁ ନିର୍ଦ୍ଦୋଷ। କିନ୍ତୁ ସେ ଶୁଣିବା ସ୍ଥିତିରେ ନଥିଲେ। ଆଦିତ୍ୟ ବେଲ୍ଟ ଉଠାଇଲେ। ମୁଁ ଆଖି ବନ୍ଦ କରିଦେଲି। ରୁହନ୍ତୁ ବାବା! ଗୋଟେ ଛୋଟ ପିଲାର ଚିତ୍କାର। ଆୟୁଷ! ଆୟୁଷ ଦୌଡ଼ି ଆସି ବେଡ୍ରୁ ମୋ ସୁହାନୀ ଆଗରେ ଠିଆ ହେଇଗଲା। ସେ ଦୁଇଟା ହାତ ପ୍ରସାରି ମୋତେ ଘେରାଉ କରିନେଲା। ଗୋଟେ 6 ବର୍ଷର ପିଲା ନିଜ 6 ଫିଟ୍ ବାପା ଆଗରେ ପ୍ରାଚୀର ବା ୱାଲ୍ ପରି ଠିଆ ଥିଲା। ବାବା, ମାକୁ ମାରିବେନି! ସେ ପ୍ରଥମ ଥର ପାଇଁ ମା ଡାକିଲା। ଆଦିତ୍ୟ ସ୍ତବ୍ଧ ହେଇଗଲେ। ମା, ଆୟୁଷ, ତୁ କ'ଣ କହୁଛୁ? ଇଏ ତୋତେ ମାରିବାକୁ? ଆୟୁଷ କାନ୍ଦିକି କହିଲା, ନାଇଁ ବାବା, ପିସି ମାଲିନୀ ଡୋର୍ ଲକ୍ କରିଥିଲେ। ପିସି ମୋତେ ମାରିବାକୁ ଚାହୁଁଥିଲେ। ଏହି ମା ଡୋର୍ ଭାଙ୍ଗି ମୋତେ ବଞ୍ଚେଇଲେ। ଦେଖ ତାଙ୍କ ହାତ। ଆୟୁଷ ମୋ ରକ୍ତ ଲାଗିଥିବା ହାତ ଟେକି ଦେଖାଇଲା। ବାବା, କାଲି ରାତିରେ ମୁଁ ମରିଯାଇଥାନ୍ତି, କିନ୍ତୁ ମା ମୋତେ ଛାତିରେ ଲଗାଇ ବଞ୍ଚେଇଲେ। ସେ ଡାଇନୀ ନୁହନ୍ତି ବାବା, ସେ ମୋ ୟଶୋଦା ମା। ସବୁ ସତ ସାମ୍ନାକୁ ଆସିଗଲା। ଆଦିତ୍ୟ ମାଲିନୀ ଦିଦିଙ୍କ ଆଡ଼େ ଘୁରିଲେ। ତାଙ୍କ ଆଖିରେ ମୃତ୍ୟୁ ଥିଲା। ମାଲିନୀ ଦିଦି ଡରିକି ପଛେଇଲେ। ନାଇଁ ନାଇଁ ଆଦିତ୍ୟ, ପିଲା ମିଛ କହୁଛି। ଆଦିତ୍ୟ ବେଲ୍ଟ ଫିଙ୍ଗିଦେଲେ। ସେ ଆଗକୁ ଆସିଲେ। କିନ୍ତୁ ଠିକ୍ ସେହି ସମୟରେ ମାଲିନୀ ଦିଦି ନିଜ ବଞ୍ଚିବା ପାଇଁ ଗୋଟେ ଭୟଙ୍କର କାମ କଲେ। ସେ ପାଖରେ ଥିବା ଫ୍ରୁଟ୍ ନାଇଫ୍ ବା ଛୁରୀ ଉଠେଇ ନେଲେ ଆଉ ଦୌଡ଼ି ଆସି ଆୟୁଷକୁ ଧରିନେଲେ। ସେ ଛୁରୀ ଆୟୁଷର ଘେଲାରେ ଲଗେଇଦେଲେ। ଖବରଦାର ଆଦିତ୍ୟ, ଯଦି ଆଗକୁ ଆସିଛୁ, ମୁଁ ତୋର ପୁଅକୁ କାଟିଦେବି। ସକାଳ ହେଲା। ଆଦିତ୍ୟ ଟୁର୍ରୁ ଫେରିଲେ। ମାଲିନୀ ଦିଦି ଆଗରୁ ଉଠି ନାଟକ ଆରମ୍ଭ କରିଦେଲେ। ଦିଦି ଆୟୁଷକୁ ଡରାଇ ରଖିଥିଲେ, ଯଦି ତୁ କହିବୁ ମୁଁ ଲକ୍ କରିଥିଲି, ତେବେ ମୁଁ ତୋର ଖେଳନା ଭାଙ୍ଗିଦେବି ଆଉ ତୋତେ ମାରିବି। ଆଦିତ୍ୟ ଘରକୁ ପଶିବା ମାତ୍ରେ ମାଲିନୀ ଦିଦି କାନ୍ଦିବା ଆରମ୍ଭ କଲେ। ଆଦିତ୍ୟ, ଦେଖ ତୋର ଏହି ସୁନ୍ଦରୀ ସ୍ତ୍ରୀ କ'ଣ କଲା। କାଲି ରାତିରେ ସେ ଆୟୁଷକୁ ଥଣ୍ଡା ରୁମ୍ରେ ବନ୍ଦ କରିଦେଲା। ସେ ପିଲାକୁ ମାରିବାକୁ ଚାହୁଁଥିଲା। ଆଦିତ୍ୟଙ୍କ ରାଗ ନିଆଁ ହେଇଗଲା। ସେ ଆୟୁଷ ପାଖକୁ ଗଲେ। ଆୟୁଷ ଚୁପ୍ ଥିଲା, ଭୟରେ। ସୁହାନୀ! ଆଦିତ୍ୟ ଗର୍ଜିଲେ। ମୁଁ କିଚେନରେ ଥିଲି। ମୁଁ ଦୌଡ଼ି ଆସିଲି। ଜି। ଆଦିତ୍ୟ ମୋ ପାଖକୁ ଆସିଲେ ଆଉ ମୋତେ ଗୋଟେ ଜୋରରେ ଥାପ୍ପଡ଼ା ମାରିଲେ। ଚାଟ୍। ମୁଁ ଘୁରିଯାଇ ସୋଫା ଉପରେ ପଡ଼ିଲି। ମୋ ଓଠ ଫଟିଗଲା। ତୋର ଏତେ ସାହସ, ତୁ ମୋ ପୁଅକୁ ମାରିବାକୁ ଚେଷ୍ଟା କଲୁ? ମୁଁ କାନ୍ଦିକି କହିଲି, ନାଇଁ ଆଦିତ୍ୟ, ମୁଁ ବଞ୍ଚେଇଛି। ଦିଦି, ଡୋର୍ ଲକ୍। ଚୁପ୍, ଆଉ ଗୋଟେ ଶବ୍ଦ ନୁହେଁ। ମାଲିନୀ ଦିଦି କହିଲେ, ଦେଖୁଛୁ ଆଦିତ୍ୟ, ପୁଣି ମୋ ନାଁରେ ମିଛ କହୁଛି। ଏହି ଡାହାଣୀକୁ ପୋଲିସରେ ଦିଅ। ଆଦିତ୍ୟ ଆଉ ମୁଁ ସ୍ତବ୍ଧ ହେଇଗଲୁ। ଦିଦି, ଏହା କ'ଣ କରୁଛ? ସେ ତୁମ ଭାଇ ପୁଅ, ଆଦିତ୍ୟ ଚିତ୍କାର କଲେ। ମାଲିନୀ ହସିଲେ ପାଗଳୀ ପରି। ଭାଇ ପୁଅ? ସବୁ ସମ୍ପତ୍ତି ଏହି ପିଲା ନାଁରେ। ମତେ କ'ଣ ମିଳିଲା? କିଛି ନାହିଁ। ଆଜି ମୁଁ ୟାକୁ ମାରି ଜେଲ୍ ଯିବି, କିନ୍ତୁ ତୋର ବଂଶ ବୁଡ଼େଇ ଦେବି। ଆୟୁଷ ଭୟରେ କାନ୍ଦୁଥିଲା, ମା, ବଞ୍ଚାଅ। ଆୟୁଷର ଘେଲାରେ ଛୁରୀ ଗାଡ଼ି ଯାଉଥିଲା। ରକ୍ତ ବିନ୍ଦୁ ବାହାରିଲା। ଆଦିତ୍ୟ କିଛି କରିପାରୁନଥିଲେ, କାଲେ ଛୁରୀ ଲାଗିଯିବ। କିନ୍ତୁ ଗୋଟେ ମା ଚୁପ୍ ରହିପାରେନା। ସୁହାନୀ ଦେଖିଲା ଯେ ସ୍ୱାମୀ ଅସହାୟ, ପୁଅ ବିପଦରେ। ମୁଁ ମୋ ପାଖରେ ଥିବା ଫ୍ଲାୱାର ଭେସ୍ ବା ଫୁଲଦାନୀକୁ ଦେଖିଲି। ମାଲିନୀ ଦିଦିଙ୍କ ଧ୍ୟାନ ଆଦିତ୍ୟ ଉପରେ ଥିଲା। ମୁଁ ଇସାରା କଲି ଆଦିତ୍ୟଙ୍କୁ କଥାରେ ଉଲଝେଇ ରଖିବା ପାଇଁ। ମାଲିନୀ ଦିଦି ଛୁରୀ ଆୟୁଷର ଘେଲାରେ ଚିପି ଧରିଥିଲେ। ଆୟୁଷ ଭୟରେ କାନ୍ଦୁଥିଲା। ମୁଁ ସୁହାନୀ ପଛରେ ଥିଲି। ମୋ ହାତରେ ଭାରୀ ପିତ୍ତଳର ଫୁଲଦାନୀ ଥିଲା। ମୁଁ ଆଦିତ୍ୟଙ୍କ ଆଖିରେ ଇସାରା କଲି, କିଛି କରନ୍ତୁ। ଆଦିତ୍ୟ ବୁଝିଗଲେ। ସେ ମାଲିନୀ ଦିଦିଙ୍କ ଧ୍ୟାନ ଭଟକେଇବାକୁ ଚେଷ୍ଟା କଲେ। ଦିଦି, ରୁଖିଯା। ତୁ ସମ୍ପତ୍ତି ଚାହୁଁଛୁ ନା? ମୁଁ ଏବେ ସାଇନ୍ କରିଦଉଛି। ଆୟୁଷକୁ ଛାଡ଼ିଦେ। ଆଦିତ୍ୟ ପକେଟରୁ ପେନ୍ କାଢ଼ିବାର ନାଟକ କଲେ। ମାଲିନୀ ଦିଦିଙ୍କ ଧ୍ୟାନ ଟିକେ ଭଟକିଲା। ସତ? ତୁ ସାଇନ୍ କରିବୁ? ସେ ଟିକେ ଲୁଜ୍ ହେଇଗଲେ। ଠିକ୍ ସେହି ମୁହୂର୍ତ୍ତରେ ମୁଁ ଗୋଟେ ବାଘୁଣୀ ପରି ଜମ୍ପ କଲି। ହଟ ପଶୁ! ମୁଁ ସେହି ଫୁଲଦାନୀ ଜୋରରେ ମାଲିନୀ ଦିଦିଙ୍କ ହାତରେ ଚେଚିଦେଲି। ଧୁମ୍! ହାଡ଼ ଭାଙ୍ଗିବାର ଶବ୍ଦ ଶୁଭିଲା। ଆ! ମାଲିନୀ ଦିଦି ଚିତ୍କାର କରି ଛୁରୀ ଛାଡ଼ିଦେଲେ। ଛୁରୀ ଚିଟକିଗଲା। ଆୟୁଷ ମୁକୁଳ ହେଇଗଲା। ଆଦିତ୍ୟ ଦୌଡ଼ି ଆସି ଆୟୁଷକୁ ଟାଣିନେଲେ। କିନ୍ତୁ ମାଲିନୀ ଦିଦି ଏତିକି ସହଜରେ ହାରିବା ବାଲା ନଥିଲେ। ସେ ଯନ୍ତ୍ରଣାରେ ପାଗଳୀ ହେଇଗଲେ। ସେ ତଳେ ପଡ଼ିଥିବା ଛୁରୀ ପୁଣି ଉଠେଇଲେ। ଆଜି ତତେ ମାରିଦେବି ସୁହାନୀ, ତୋର ଯୋଗୁଁ ମୋ ପ୍ଲାନ୍ ଫେଲ୍ ହେଲା। ସେ ମୋ ପେଟରେ ଛୁରୀ ମାରିବାକୁ ଆଗକୁ ମାଡ଼ି ଆସିଲେ। ଆଦିତ୍ୟ ଆୟୁଷକୁ ଧରିଥିଲେ, ସେ ଆସିପାରୁନଥିଲେ। ମୁଁ ପଛେଇଗଲି, କିନ୍ତୁ ୱାଲ୍ ଥିଲା। ଖାଚ୍! ଛୁରୀ ମୋ ପେଟରେ ନ ବାଜି ମୋ ବାମ ହାତରେ ବାଜିଲା। ଗଭୀର କଟ ହେଇଗଲା। ରକ୍ତ ପିଚକାରି ମାରି ବାହାରିଲା। ମୁଁ ଉହ କରି ତଳେ ବସିପଡ଼ିଲି। ଆଦିତ୍ୟର ରାଗ ସୀମା ପାର କରିଗଲା। ସେ ଆୟୁଷକୁ ଛାଡ଼ି ଗୋଟେ ଦୈତ୍ୟ ପରି ମାଲିନୀ ଦିଦି ଉପରେ ଝପଟିଲେ। ମୋ ସ୍ତ୍ରୀ ଉପରେ ହାତ ଉଠେଇବ? ଆଦିତ୍ୟ ମାଲିନୀ ଦିଦିଙ୍କ ହାତ ମୋଡ଼ିଦେଲେ ଆଉ ଗୋଟେ ଜୋରରେ ଥାପଡ଼ା ମାରିଲେ। ମାଲିନୀ ଦିଦି ଘୁରିଯାଇ କର୍ଣ୍ଣରରେ ପଡ଼ିଲେ। ଆଦିତ୍ୟ ପୁଣି ମାରିବାକୁ ଯାଉଥିଲେ, କିନ୍ତୁ ମୁଁ ଡାକିଲି, ଆଦିତ୍ୟ, ଆୟୁଷ, ଆୟୁଷକୁ ଦେଖ। ମୋ ହାତରୁ ରକ୍ତ ବହୁଥିଲା। ମୁଁ ପେନ୍ରେ ଥିଲି। ଆୟୁଷ, ଯିଏ ଆଜି ଯାଏ ମୋତେ ଡାଇନି କହୁଥିଲା, ସେ ଦୌଡ଼ି ମୋ ପାଖକୁ ଆସିଲା। ସେ ନିଜ ଛୋଟ ରୁମାଲ କାଢ଼ି ମୋ ଘା ଉପରେ ଚିପି ଧରିଲା। ମା, ରକ୍ତ ବାହାରୁଛି। ବାବା, ମାକୁ ହସ୍ପିଟାଲ ନିଅ। ଆୟୁଷର ଆଖିରୁ ଲୁହ ଧାର ଧାର ବହୁଥିଲା। ମୁଁ ତା ମୁଣ୍ଡ ଆଉଁସି ଦେଲି। କାନ୍ଦନା ଆୟୁଷ, ମୁଁ ଠିକ୍ ଅଛି। ତମେ ଠିକ୍ ଅଛ ନା? ଆୟୁଷ ମୋ ଛାତିରେ ମୁଣ୍ଡ ରଖି କାନ୍ଦିଲା। ସରି ମା, ମୁଁ ତୁମକୁ କେତେ କଷ୍ଟ ଦେଇଛି। ମୁଁ ତୁମର ହଲୁଆ ଫିଙ୍ଗି ଦେଇଥିଲି, ତୁମକୁ ଡାଇନି ଡାକୁଥିଲି। ମୋତେ କ୍ଷମା କରିଦିଅ। ମୁଁ ତା ମୁଣ୍ଡ ଆଉଁସି ଦେଲି। ପୁଅ କେବେ ମାକୁ ସରି କୁହେ ନାହିଁ। ତମେ ମୋ ପୁଅ, ସେଇଆ ଯଥେଷ୍ଟ। ପୁଲିସ ଆସିଲେ ଆଉ ନେବର୍ସ ହଲ୍ଲା ଶୁଣି ଫୋନ୍ କରିଥିଲେ। ପୁଲିସ ମାଲିନୀ ଦିଦିଙ୍କୁ ଆରେଷ୍ଟ କଲେ। ମାଲିନୀ ଦିଦି ଚିତ୍କାର କରୁଥିଲେ, ଆଦିତ୍ୟ, ମୁଁ ତୋର ଭଉଣୀ, ମୋତେ ବଞ୍ଚାଅ। ଆଦିତ୍ୟ ମୋ ପାଖରେ ବସି ମୋ ହାତ ବାନ୍ଧୁଥିଲେ। ସେ ମାଲିନୀ ଦିଦିଙ୍କୁ ଦେଖିଲେ। ତାଙ୍କ ଆଖିରେ ଘୃଣା ଥିଲା। ଭଉଣୀ? ତୁ ତା କଳଙ୍କିନୀ। ଯେଉଁଦିନ ତୁ ମୋ 6 ବର୍ଷର ପୁଅକୁ ମାରିବା ପାଇଁ ଷଡ଼୍ଯନ୍ତ୍ର କଲୁ, ସେଇଦିନ ମୋ ଭଉଣୀ ମରିଗଲା। ଇନ୍ସପେକ୍ଟର, ୟାକୁ ନେଇକି ଯାଆନ୍ତୁ, ଆଟେମ୍ପ୍ଟ ଟୁ ମର୍ଡର କେସ୍। ପୁଲିସ ମାଲିନୀ ଦିଦିଙ୍କୁ ଘିସାଡ଼ି ଘିସାଡ଼ି ନେଇଗଲେ। ମୋତେ ହସ୍ପିଟାଲ ନିଆଗଲା। ହାତରେ 10ଟା ଷ୍ଟିଚେସ୍ ପଡ଼ିଲା। ରାତି 2ଟା ବେଳେ ମୁଁ କ୍ୟାବିନ୍ରେ ଥିଲି। ମୋ ପାଖରେ ଆୟୁଷ ଶୋଇଥିଲା। ସେ ମୋ ହାତ ଧରିକି ଶୋଇଥିଲା, ଯେମିତିକି ଛାଡ଼ିଲେ ମୁଁ ପଳେଇଯିବି। ଡୋର୍ ଖୋଲିଲା। ଆଦିତ୍ୟ ଭିତରକୁ ଆସିଲେ। ତାଙ୍କ ଆଖି ନାଲି ପଡ଼ିଯାଇଥିଲା। ସେ ଧୀରେ କିନା ଆସିଲେ ଆଉ ମୋ ବେଡ୍ ପାଖରେ ବସିଲେ। ସେ ମୋ ବ୍ୟାଣ୍ଡେଜବାଲା ହାତକୁ ଦେଖିଲେ। ତାପରେ ମୋ ଓଠ, ଲିପ୍କୁ ଦେଖିଲେ, ଯାହା ସକାଳେ ତାଙ୍କ ଥପ୍ପଡ଼ରେ ଫାଟି ଯାଇଥିଲା। ଆଦିତ୍ୟ ମୁଣ୍ଡା ପୁଟିଦେଲେ। ସୁହାନୀ, ତାଙ୍କ ସ୍ୱର ଭାରୀ ଥିଲା, ମୋତେ କ୍ଷମା କରିଦେ। ମୁଁ ମଣିଷ ନୁହେଁ, ପଶୁ। ମୁଁ ତୋର ରୂପ ଦେଖିଲି, କିନ୍ତୁ ତୋର ସୁନ୍ଦର ହୃଦୟ ଦେଖିପାରିଲିନି। ମୁଁ ତୋତେ ମାରିଲି, ଅପମାନ ଦେଲି, ତଥାପି ତୁ ମୋ ପୁଅ ପାଇଁ ନିଜ ଜୀବନ ବାଜି ଲଗେଇଦେଲୁ। ଆଦିତ୍ୟଙ୍କ ଆଖିରୁ ଲୁହ ମୋ ହାତ ଉପରେ ପଡ଼ିଲା। ଗୋଟେ ବିଶାଳ ଇଣ୍ଡଷ୍ଟ୍ରିଲିଷ୍ଟ, ଯେ କାହାରି ଆଗରେ ମୁଣ୍ଡ ନୁଆନ୍ତି ନାହିଁ, ସେ ଆଜି ନିଜ ସ୍ତ୍ରୀ ଆଗରେ କାନ୍ଦୁଥିଲେ। ମୁଁ ତାଙ୍କ ହାତ ଧରିଲି। ଆଦିତ୍ୟ, ଆପଣ ପୁଅକୁ ଭଲ ପାଆନ୍ତି, ସେଇଆ ମୋ ପାଇଁ ବଡ଼ କଥା। ଗୋଟେ ବାପା ନିଜ ପୁଅ ପାଇଁ ଚିନ୍ତାରେ ଥିଲେ ବୋଲି ରାଗିଗଲେ। ମୁଁ କିଛି ମନେ କରିନି। ଆଦିତ୍ୟ ମୋ ମୁହାଁ ତୋଳି ଧରିଲେ। ସୁହାନି, ତୁ ସାଉତୁଣି ଦଉ ସୁହାନି, ତୁ ଆୟୁଷର ପ୍ରକୃତ ମା। ରିୟା, ମୋର ପ୍ରଥମ ସ୍ତ୍ରୀ, ବୋଧେ ଉପରୁ ଖୁସି ହଉଥିବ ତତେ ଦେଖି। ଆଜିଠାରୁ ତୁ ଏହି ଘରର ରାଣୀ, ଆଉ ମୋ ହୃଦୟର ବି। ଆଦିତ୍ୟ ମୋ କପାଳରେ ଗୋଟେ ଚୁମା ଦେଲେ। ସେଇ ଚୁମାରେ ବାସନା ନଥିଲା, ଥିଲା ସମ୍ମାନ ଆଉ ପ୍ରେମ। ହସ୍ପିଟାଲରୁ ଫେରିଲା ପରେ ଘରର ଚିତ୍ର ବଦଳିଗଲା। ଆୟୁଷ ଏବେ ମୋ ପାଖରେ ନ ଶୋଇଲେ ଶୁଏନି। ସ୍କୁଲରୁ ଫେରିଲା ମାତ୍ରେ ସେ ମା ମା ଡାକି ଘଳୁଆ କରେ। ଆଦିତ୍ୟ ବି ବଦଳିଗଲେ। ସେ ଅଫିସରୁ ଜଲ୍ଦି ଫେରନ୍ତି। ଗୋଟେ ଦିନ ରାତି ମୁଁ କିଚେନରେ ରୋଟି ବନଉଥିଲି। ଆଦିତ୍ୟ ଆସିଲେ। ଲା, ମୁଁ ହେଲ୍ପ କରିଦେବି। ମୁଁ ହସିଲି। ଆପଣ ରୋଟି? ଆଦିତ୍ୟ ହସିଲେ। କ'ଣ ହେଲା? ମୋ ସ୍ତ୍ରୀ ଘାଇଲା ଅଛି, ମୁଁ ଏଟିକି କରିପାରିବିନି? ସେ ବେଲଣା ଧରିଲେ। ରୋଟିଟା ମାପ ପରି ହେଲା, କିନ୍ତୁ ସେହି ରୋଟିରେ ପ୍ରେମର ସ୍ୱାଦ ଥିଲା। ଆଜି 3 ବର୍ଷ ହେଇଗଲା। ଆୟୁଷ ଏବେ 9 ବର୍ଷର। ସେ କ୍ଲାସ୍ ଟପର। ଆଉ ମୋ କୋଡ଼ାରେ ଗୋଟେ ଛୋଟ ଝିଅ ଅଛି, ଆଦିତ୍ୟ ଆଉ ମୋ ନିଜର। ତା ନାଁ ଆରୋହୀ। ଲୋକେ ଭାବୁଥିଲେ ନିଜର ପିଲା ହେଲେ ମୁଁ ଆୟୁଷକୁ ଅଣଦେଖା କରିବି, କିନ୍ତୁ ସତ ଉଲ୍ଟା ହେଲା। ଆୟୁଷ ଆରୋହୀକୁ ଏତିକି ଘେଲା କରେ ଯେ ମୁଁ ବି ଛୁଇଁପାରେନି। ମା, ଆରୋହୀକୁ କାଢ଼ନା, ସେ ମୋ ଭଉଣୀ, ଆୟୁଷ ଝଗଡ଼ା କରେ। ଗୋଟେ ଦିନ ଆୟୁଷର ସ୍କୁଲରେ ମଦର୍ସ ଡେ ଫଙ୍କସନ୍ ଥିଲା। ଆୟୁଷ ଷ୍ଟେଜ୍ ଉପରକୁ ଚଢ଼ିଲା। ସେ ମାଇକ୍ ଧରିଲା। ସାଙ୍ଗମାନେ, ସମସ୍ତେ କୁହନ୍ତି ଭଗବାନ ସବୁଆଡ଼େ ରହିପାରିବେ ନାହିଁ ବୋଲି ମାଆକୁ ବନେଇଛନ୍ତି। କିନ୍ତୁ ମୋ ଭାଗ୍ୟ ଭଲ, ଭଗବାନ ମୋ ପାଇଁ ଦୁଇଟା ମା ବନେଇଛନ୍ତି। ଜଣେ ରିୟା ମା, ଯିଏ ମୋତେ ଜନ୍ମ ଦେଇ ସ୍ୱର୍ଗକୁ ଗଲେ, ଆଉ ଜଣେ ସୁହାନୀ ମା, ଯିଏ ସ୍ୱର୍ଗରୁ ଆସି ମୋତେ ନିଜ କୋଳକୁ ନେଲେ। ଆୟୁଷ ମୋ ଆଡ଼େ ଆଙ୍ଗୁଠି ଦେଖେଇଲା। ଲୋକେ କୁହନ୍ତି ସାଉତୁଣୀ ମା ଖରାପ, କିନ୍ତୁ ମୋ ମା ଦୁନିଆର ବେଷ୍ଟ। I love you ମା। ମୁଁ ଅଡିଏନ୍ସରେ ବସି କାନ୍ଦୁଥିଲି। ଆଦିତ୍ୟ ମୋ କାନ୍ଧରେ ହାତ ରଖିଲେ। ଆୟୁଷ ଦାଉଡ଼ି ଆସିଲା ଆଉ ଷ୍ଟେଜ୍ ତଳକୁ ଆସି ମୋତେ ଗଲେ ଲଗେଇଲା। ସବୁ ପ୍ୟାରେଣ୍ଟସ୍ ତାଳି ମାରିଲେ। ମାଲିନୀ ଦିଦି ଜେଲରେ ଅଛନ୍ତି, ଆଉ ଆମ ଘରେ ଏବେ କେବଳ ପ୍ରେମର ରାଜୁତି। ଆମେ ଏହି କାହାଣୀରୁ ଏଇଆ ଶିଖିଲୁ ଯେ ନମ୍ବର ୱାନ୍, ମା ହୃଦୟରୁ ହୁଏ। ଜନ୍ମ ଦେବା ଜରୁରୀ ନୁହେଁ, ପାଳିବା ଆଉ ସୁରକ୍ଷା ଦେବା ହିଁ ପ୍ରକୃତ ମାତୃତ୍ୱ। ନମ୍ବର ଟୁ, ସାଉତୁଣୀ ସବୁ ଖରାପ ନୁହନ୍ତି। ସମାଜର ଧାରଣା ଭୁଲ। ଯଦି ପ୍ରେମ ଦିଆଯାଏ, ତେବେ ସାଉତୁଣୀ ମା ବି ଯଶୋଦା ହୋଇପାରେ। ନମ୍ବର ଥ୍ରୀ, ପଶ୍ଚାତାପ। ଆଦିତ୍ୟ ପରି ସ୍ୱାମୀ ଯେତେବେଳେ ଭୁଲ ବୁଝି ସୁଧରି ଯାଆନ୍ତି, ସେତେବେଳେ ପରିବାର ସ୍ୱର୍ଗ ହେଇଯାଏ। ସାଙ୍ଗମାନେ, ଏହା ଥିଲା ସୁହାନୀ ଆଉ ଆୟୁଷୀଙ୍କ ମା ପୁଅ କାହାଣୀ। ଆପଣଙ୍କୁ କେମିତି ଲାଗିଲା? ସୁହାନୀର ତ୍ୟାଗ ଆପଣଙ୍କୁ ଛୁଇଁଲା କି? ସାଉତୁଣୀ ମା ବି ଭଲ ହୋଇପାରେ, ଏହା ଆପଣ ମାନନ୍ତି କି? କମେଣ୍ଟରେ ଜଣାନ୍ତୁ। ଲାଇକ୍, ସେୟାର ଆଉ ମୋ ଚ୍ୟାନେଲ ଅଲିଶା ନଲେଜକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ କାହାଣୀରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।